ଲୁଗା ଧୋଉ ଧୋଉ ଏତେ ଜଲ୍ଦି ସାଙ୍ଗେ ସାଙ୍ଗେ ଶୁଖିଗଲା ନା। ସକାଳେ ବାପା ବୋଉଙ୍କ ପାଇଁ ଚା ତିଆରି କରୁ କରୁ ବାପା ଆମ ବଡ ସଂସାର ବିଷୟରେ କିଛି ବଡ ବଡ ଉପଦେଶ ଦଉଥିଲେ, ମୁଁ ବସିକି ଶୁଣୁଥିଲି। ତା ଭିତରେ ଆମ ମାମା ଆଣିକି ଭଜାଟେ ବସେଇ ଦେଲା, କାହିଁକି ନା ଭଜା ଜଲ୍ଦି ଜଲ୍ଦି ହେଲେ ଆମ କାମିକା ଲୋକ ଟିଫିନ ନେଇକି ଯିବେ ଆଉ ଆମେ ପଖାଳରେ ଖାଇବୁ। ତାପରେ ଆରମ୍ଭ ହେଇଗଲା ଆଜି ଦିନରେ ମୋର ସବୁଠାରୁ କଷ୍ଟକର କାମ। ହେଲା ବାବା ସବୁବେଳେ ମୋଟା ମୋଟା କନ୍ଥାରେ ଶୋଇବେ, କିନ୍ତୁ ଧୋଇଲା ବେଳେ ଜମା ଦେଖାଦେବେ। ଟେକିକି ଧୋଇବାର କଷ୍ଟ ମୁଁ ହିଁ କେବଳ ଜାଣେ। ଆଉ ମୋର ଯୋଉ ଭଉଣୀ ମାନେ ସବୁ ମୋଟା ମୋଟା କନ୍ଥା ଧୁଅନ୍ତି, ସେମାନେ ବି ଜାଣନ୍ତି। ତାପରେ ମୁଁ ଗୋଟେ ମାଠିଆ ପାଣି ନେଲି ଆଉ ସେଥିରେ ଗୋଟେ ଠିପି ସର୍ଫ ପକେଇଲି। ତାପରେ ପାଣି ଆଉ ସର୍ଫକୁ ଭଲ ଭାବରେ ମିକ୍ସ କରିବାରେ ଲାଗି ପଡିଲି। ପାଣି ଆଉ ସର୍ଫ ମିକ୍ସ ହଉ ହଉ ଆପଣ ମାନେ ଅନେଇଛନ୍ତି କଣ? ଟିକେ ସବସ୍କ୍ରାଇବ କରିଦେବେ। ପାଣି ଆଉ ସର୍ଫ ଭଲ ଭାବରେ ମିକ୍ସ ହେଇଗଲା। ତାପରେ ମୁଁ ଲୁଗାକୁ ସବୁ ମାଣ୍ଡି ପକେଇଲି। ଆପଣ ମାନେ ଶୀତ ଦିନରେ ମାସକୁ କେତେ ଥର ଲୁଗା ଧୁଅନ୍ତି, ମତେ ଟିକେ କମେଣ୍ଟରେ ଜଣେଇବେ। ଲୁଗାପଟା ଧୋଇ ସାରି, ଠାକୁରଙ୍କ ପୂଜା ସାରି, ଦିଅର ବାବୁଙ୍କର କାମ କ୍ୟାନସଲ ହେଇଯାଇଥିଲା। ଦିଅର ଭାଉଜ ଦି ଜଣ ସାଙ୍ଗ ହେଇକି ଖାଇବାରେ ଲାଗି ପଡିଲୁ। ଏଇଟା ଭିଡିଓ ହଉଥିଲା ବୋଲି ମୁଁ ଦିଅର ବାବୁ ତାର ମାଙ୍କଡ ଭଳିଆ ମୁଁ ଖାଲି କରିଥାଏ। ଖାଇସାରିଲା ପରେ ଯେହେତୁ ମୋର ସବୁ ମୋଟା ମୋଟା କନ୍ଥା ଥିଲା, ମୁଁ ତାକୁ ଚୁପୁଡି ପାରିନଥିଲି। ଖାଇସାରି ବଳ ହେଲା ପରେ ତାକୁ ଶୁକେଇବାକୁ ଗଲି। ତାପରେ ସେ କନ୍ଥା ଗୁଡା ଦେଖିଲା ବେଳକୁ ଅଧା ଅଧା ଶୁଖିଗଲା ଆଉ ଉପରେ ଯେତିକି ପାଣି ଥିଲା ସବୁ ତଳକୁ ଖସି ଆସିଲା। ତାପରେ ସେ କନ୍ଥା ତଳେ ଯେତିକି ପାଣି ଥିଲା, ମୁଁ ତାକୁ ସବୁ ଚୁପୁଡିକି ଛାଡ଼ିଦେଲି। ଅଧ ଘଣ୍ଟା ଭିତରେ ସେପଟେ ସବୁ ପତଳା ପତଳା ଲୁଗା ସବୁ ଶୁଖିକି ଖଡ ଖଡ ହେଇଯାଇଥିଲା। ତେବେ ଆଜିର ଏ ଭିଡିଓରେ ଆପଣ ମାନେ ମତେ ଟିକେ ଜଣେଇବେ ଯେ ଦିନେ ଓଦା ଲୁଗା କଣ ପାଇଁ ଜଲ୍ଦି ଜଲ୍ଦି ଶୁଖିଯାଏ, ତାର ବୈଜ୍ଞାନିକ କାରଣ କଣ, ମତେ ଟିକେ କମେଣ୍ଟରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।